ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ 9 ବର୍ଷ ସଫଳତାକୁ ବଖାଣିବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେବା ପାଇଁ ତାଲଚେରକୁ ଆଜି ନିଜ ମାଟିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି। ଏବଂ ୟା ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ କିଭଳି ଭାବରେ ନିଜର ପିଲାଦିନର ସ୍କୁଲକୁ ଯିବା ଏବଂ ସ୍ଥାନୀୟ ଅଞ୍ଚଳର ଯେ ବିଧାୟକ ରହିଛନ୍ତି ତାଙ୍କର ଯେ ତାଙ୍କର ବାପା ଦାଦା ମୃତ୍ୟୁବରଣ କରିଥିବା ଯୋଗୁଁ ତାଙ୍କୁ ଭେଟିବା ଏବଂ ପରେ ପରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସମାବେଶରେ ଯୋଗ ଦେବା ପୂର୍ବରୁ ଯେ ସ୍ଥାନୀୟ ବିଜେପି ନେତା ରହିଛନ୍ତି, ଯେ ବିଧାନସଭାର ବିଜେପିର ବିଧାନସଭା କ୍ଷେତ୍ରର ଯେ ବିଜେପିର ପ୍ରାର୍ଥୀ ରହିଛନ୍ତି କାଳନ୍ଦି ସାମଲ, ଏବଂ ତାଙ୍କ ନେତୃତ୍ୱରେ କିଭଳି ଭାବରେ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ବାଇକ୍ ରାଲି କରି ସଭାସ୍ଥଳକୁ ନିଆଯାଉଛି। ଏବଂ ଦେଖୁଛନ୍ତି ସ୍ଥାନେ ସ୍ଥାନେ ଯେହେତୁ ନିଜ ମାଟିର ପୁଅ, ନିଜ ଅଞ୍ଚଳର ପୁଅ, ଏବଂ ଆଜି ସଫଳତା ପାଇଛନ୍ତି କେନ୍ଦ୍ରମନ୍ତ୍ରୀ ଭାବରେ ନିଜ ଅଞ୍ଚଳକୁ ଆସୁଛନ୍ତି, ତ ନିହାତି ଭାବରେ ସବୁଆଡ଼େ କିଭଳି ଭାବରେ ଶୁଭେଚ୍ଛା ଜଣାଇବା ପାଇଁ ଆପଣ କିଭଳି ଭାବରେ ଦେଖୁଛନ୍ତି ଲୋକଙ୍କର ଭିଡ଼ ଜମିଛି। ଏବଂ ଆଉ କିଛି ସମୟ ପରେ ସମାବେଶ ଆରମ୍ଭ ହେବ। ମୋଦି ସରକାରଙ୍କର 9 ବର୍ଷର ସଫଳତା ଉପରେ ଅନେକ କଥା କେନ୍ଦ୍ରମନ୍ତ୍ରୀ ବଖାଣିବେ, ଏବଂ ଯେହେତୁ ରାଜ୍ୟରେ ବର୍ତ୍ତମାନ ସମୟରେ ନିର୍ବାଚନୀ ମାହୋଲ ବର୍ତ୍ତମାନ ସମୟରେ ଧୀରେ ଧୀରେ ସୃଷ୍ଟି ହେଉଛି, ଏବଂ ଗତକାଲି ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବା ପରେ ପୁଣି ଥରେ ବିଜେପି ଓଡ଼ିଶାରେ ସରକାର କରିବା ନେଇ ଯେଉଁ ଦମ୍ଭକ୍ତି ଦେଖାଇଛନ୍ତି, ତ ଇଏ ହେଉଛି ତାପରେ କିଭଳି ଭାବରେ ଦେଖୁଛନ୍ତି ଯେ ଗରିବ କଲ୍ୟାଣ ସମାବେଶରେ ପ୍ରଧାନମନ୍ତ୍ରୀଙ୍କର 9 ବର୍ଷର ସଫଳତା ବଖାଣିବାକୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି, ଯେ ଆପଣ ଦେଖୁଛନ୍ତି ଇଏ ହେଉଛି ତାଲଚେର ମାଟିର ଦୃଶ୍ୟ। ଏବଂ ବିଶେଷ ଭାବରେ ଆପଣ ଦେଖୁଛନ୍ତି ଯେ ବଡ଼ଦାଣ୍ଡ ସାହି ତାଲଚେରର ଯେଉଁଠି ରଥଯାତ୍ରା ଅନୁଷ୍ଠିତ ହେଉଛି, ଆପଣ ଦେଖୁଛନ୍ତି ଇଏ ବଡ଼ଦାଣ୍ଡରେ କିଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ବାଇକ୍ ରାଲି କରି ସ୍ଥାନୀୟ ଯୁବକ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜେପି ନେତା କର୍ମୀ ଯେଉଁମାନେ ଅଛନ୍ତି, ସେମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ନେଉଛନ୍ତି। ଏବଂ ଆଉ କିଛି ସମୟରେ ଅପେକ୍ଷା, କାହିଁକିନା ଗରିବ କଲ୍ୟାଣ ସମାବେଶରେ ହଜାର ହଜାର ଲୋକଙ୍କର ସମାବେଶ ହୋଇଛି, ଲୋକମାନେ ଏକଜୁଟ ହୋଇଛନ୍ତି ମୋଦି ସରକାରଙ୍କର 9 ବର୍ଷର ସଫଳତାର କାହାଣୀ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରୁ ଶୁଣିବା ପାଇଁ ବିଜେପି ନେତା କର୍ମୀମାନେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ଇଏ ହେଉଛି ସିଧାସଳଖ ତାଲଚେରର ବଡ଼ଦାଣ୍ଡ ସାହିର ଦୃଶ୍ୟ, ଯେଉଁଠି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ଲୋକ କିଭଳି ଭାବରେ ବର୍ତ୍ତମାନ ସମୟରେ ଏକଜୁଟ ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି। କ୍ୟାମେରା ପର୍ସନ ହେମନ୍ତଙ୍କୁ କହିବି ଯେ ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ସ୍ୱାଗତ କରିବାକୁ ଆସୁଛନ୍ତି, ଏବଂ ଆଗରେ ଯେଉଁ ଦୃଶ୍ୟ ଅଛି ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଲୋକଙ୍କର ବର୍ତ୍ତମାନ ସମୟରେ ଯେଉଁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେଉଁ ଭିଡ଼ ଜମିଛି, ତ କିଭଳି ଭାବରେ ତାଲଚେରରେ ବର୍ତ୍ତମାନ ସମୟରେ ନିର୍ବାଚନର ମାହୋଲ ରହିଛି। ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ସମାବେଶ ୟା ପୂର୍ବରୁ ଯେତେବେଳେ ଅନୁଷ୍ଠିତ ହେଉଛି, ଲୋକମାନଙ୍କ ଭିତରେ ବିଜେପି କର୍ମୀ ନେତାମାନଙ୍କ ଭିତରେ ଯେଉଁ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଯେଉଁ ଉତ୍ସୁକତା ଦେଖିବାକୁ ମିଳୁଛି ତାକୁ ନିଶ୍ଚିତ ଭାବରେ ସମସ୍ତେ ଆପଣ ଦେଖୁଛନ୍ତି। ଏବଂ ବାଣ ଫୁଟୁଛି ଏବଂ ବାଜା ବାଜୁଛି ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ସ୍ୱାଗତ ସମ୍ବର୍ଦ୍ଧନା, କ୍ଷମା କରିବେ କେନ୍ଦ୍ରମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବିଜେପି କର୍ମୀ ନେତାମାନେ ସଭାସ୍ଥଳକୁ ପାଛଟି ନେଉଛନ୍ତି। ଜଣେ ବିଜେପି କର୍ମୀ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା ଯେ ଏଇଠୁ ଆଉ ସଭାସ୍ଥଳ କେତେ ବାଟ? 3 କିଲୋମିଟର ହେବ। 3 କିଲୋମିଟର କେତେ ସଂଖ୍ୟାରେ ବାଇକ୍ ରାଲି ଯାଉଛନ୍ତି? 3-4 ହଜାର ବାଇକ୍ ଯାଉଛନ୍ତି। 3-4 ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା କର୍ମୀ ସବୁ ଯାଉଛନ୍ତି। ଯେ ଜଣେ କେନ୍ଦ୍ରମନ୍ତ୍ରୀ ଆପଣଙ୍କ ଅଞ୍ଚଳର ପୁଅ, ଏଇ ତାଲଚେର ମାଟିର ପୁଅ, ଏଇଠି ପାଠ ପଢ଼ିଥିଲେ, ଏଇଠୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ସେ ଆଜି ଭାରତ ସରକାରଙ୍କର ମନ୍ତ୍ରୀ, ଏବଂ ଆପଣମାନେ ଆସୁଛନ୍ତି ଉତ୍ପାଦର ସହିତ ସ୍ୱାଗତ କରିବା ପାଇଁ, କେତେ ଗର୍ବ ଲାଗେ ଯେତେବେଳେ ନିଜ ମାଟିର ପୁଅ ଜଣେ ଆଗକୁ ଯାଉଛି ଏବଂ ଦେଶର ଆଗ ଧାଡ଼ି ହେଉଛି, ଆଉ ସେ ଯେତେବେଳେ ପୁଣି ଥରେ ସେତିକି ଇଚ୍ଛା ଶକ୍ତି ନିଜର ଅଛି, ସେତିକି ଲୋକଙ୍କ ପାଇଁ କାମ କରିବାର ଅଛି, ଉନ୍ନତି କରିବାର ଅଛି, ବିକାଶ କରିବାର ଅଛି, ସେ ନିଜ ମାଟି ପ୍ରଧାନମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ସୁଚାରୁ ରୂପେ ସବୁବେଳେ ଲିଭେଇଛନ୍ତି, ଆଉ ଯାହା ଦେଇଛନ୍ତି ସେ ସବୁ ଆଉ ତାଲଚେର ପାଇଁ କ'ଣ ଭାରତ ସରକାରଙ୍କର ବହୁତ ଜନକଲ୍ୟାଣ କାମ ବି ମୋଦି କହିଛନ୍ତି, ଉଜ୍ଜଳ ମ୍ୟାନ ଭାବେ ତାଙ୍କୁ ବି କୁହାଯାଏ। ଆଉ ତାଲଚେର ପାଇଁ ସେ ବହୁତ କାମ କରିଛନ୍ତି, ସାର କାରଖାନା ଗୋଟେ ଆଣିଛନ୍ତି, ଏନ୍ଟିପିସି ପାୱାର ପ୍ଲାଣ୍ଟ ଆଣିଛନ୍ତି, ଆଉ ମେଡିକାଲ କଲେଜ ବି ଆଣିଛନ୍ତି, ଆଉ ଆମର ସଡ଼କ ପଥ ହଉ ଇଏ ପଥ ହଉ ଆଉ 2-2 କେନ୍ଦ୍ରୀୟ ବିଦ୍ୟାଳୟ ବି ଆଣିଛନ୍ତି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଯେଉଁ ଏମସିଏଲରେ ଯେକୌଣସି ଦୁର୍ଘଟଣା ହେଲେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ପାଇଁ ଆଣିଛନ୍ତି, ସେସବୁ ଆମ କେନ୍ଦ୍ରମନ୍ତ୍ରୀ ସବୁ ଆମ ତାଲଚେର ପାଇଁ ବହୁତ କାମ କରିଛନ୍ତି। ଆପଣମାନେ ଖୁସି ନା ଖୁସି ନା? ଆମେ ଖୁସି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁତ ଗର୍ବିତ ଓ ଗର୍ବ ଅନୁଭବ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି ଏବଂ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ସମୟରେ ବାଇକ୍ ରାଲିରେ ଆପଣ ଦେଖୁଛନ୍ତି ଯେ ବିଜେପି ନେତା କର୍ମୀମାନେ ବର୍ତ୍ତମାନ ସମୟରେ ପାଛୋଟି ନେଉଛନ୍ତି। ଇଏ ହେଉଛି ବଡ଼ସାହି ଦାଣ୍ଡର ଚିତ୍ର ଏବଂ ପାଖାପାଖି 2-2.5 କିଲୋମିଟର ଆଉ ମାତ୍ର ହେଉଛି ସଭାସ୍ଥଳ ଏବଂ ତା ପୂର୍ବରୁ ଆପଣ ଦେଖୁଛନ୍ତି କିଭଳି ଭାବରେ ବିଜେପି କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ବର୍ତ୍ତମାନ ସମୟରେ ପାଛୋଟି ନେଉଛନ୍ତି। ଏବଂ କ୍ୟାମେରା ପର୍ସନ ହେମନ୍ତଙ୍କୁ କହିବି ସିଧାସଳଖ ଭିଜୁଆଲ ଦେଖେଇବି ଆପଣଙ୍କୁ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଏକ ପ୍ରକାର ରାସ୍ତା ଜାମ୍ ହୋଇଯାଇଛି କହିବ ଚଳେ, କାହିଁକି ନା କେନ୍ଦ୍ରମନ୍ତ୍ରୀଙ୍କର ତିନିଦିନିଆ ଗସ୍ତ ପୂର୍ବରୁ ପୁରା ବିଜେପି ପ୍ରସ୍ତୁତ କରି ରଖିଥିଲା ଏବଂ ବିକାଶ ତୀର୍ଥ ନାମରେ ଯେତେବେଳେ ନିଜ ଜିଲ୍ଲା ପାଇଁ କେନ୍ଦ୍ରମନ୍ତ୍ରୀ ହିସାବରେ ତାଙ୍କର ଯେଉଁ ଅବଦାନ ରହିଛି, ପାୱାର ପ୍ଲାଣ୍ଟ କଥା କୁହନ୍ତୁ, ମେଡିକାଲ କଲେଜ କଥା କୁହନ୍ତୁ ଏବଂ ସାର କାରଖାନା କଥା କୁହନ୍ତୁ, ଅନ୍ୟପଟେ ଯେଉଁମାନେ କୌଣସି ଦୁର୍ଘଟଣାରେ ବା ମୃତ୍ୟୁବରଣ କରିବେ ତାଙ୍କ ପାଇଁ 15 ଲକ୍ଷ ଟଙ୍କା କଥା କୁହନ୍ତୁ, ଏବଂ ବିଶେଷ ଭାବରେ ଯେଉଁ ମୁଖ୍ୟ ଅବଦାନ ସଡ଼କ ପଥକୁ ନେଇକି ରହିଛି।